ବନ୍ଧୁଗଣ, ଯଦି କିଏ ଆପଣଙ୍କର ଖବର ବୁଝୁନାହାନ୍ତି ତାହେଲେ ଭଲ କଥା, କାରଣ ଆଜିର ସମାଜରେ ଖବର ବୁଝିଲା ବାଲା କମ୍ ଏବଂ ଖବରକୁ ବିତରଣ କଲା ବାଲା ଅଧିକ। ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ବୃଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବୃଷରାଶିର ବ୍ୟକ୍ତିବିଶେଷମାନଙ୍କର ଆଗାମୀ 10 ମାସର 10ଟି ଭବିଷ୍ୟବାଣୀ ବିଷୟରେ ଆଜି ଆମେ ଆଲୋଚନା କରିବା। ମାର୍ଚ୍ଚ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ ବୃଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଆପଣଙ୍କ ରାଶି ହିସାବରେ ଏହିସବୁ ଭବିଷ୍ୟତବାଣୀ ସୁନିଶ୍ଚିତ ଭାବରେ ଘଟିବାକୁ ଯାଉଅଛି। ଏହି କାର୍ଯ୍ୟକ୍ରମ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଚାଲନ୍ତୁ ଏବେ ଆରମ୍ଭ କରିବା। ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା 2024 ମସିହାର ମାର୍ଚ୍ଚ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି 10 ମାସ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ସେହି 10 ଗୋଟି ଘଟଣା ଅବଶ୍ୟ ଘଟିବାକୁ ଯାଉଅଛି। ଧ୍ୟାନ ଦେଇ ଏହି 10 ଗୋଟି ମହା ଭବିଷ୍ୟବାଣୀକୁ ଶୁଣନ୍ତୁ, ଯାହା ଆପଣଙ୍କ ସହିତ ନିଶ୍ଚିନ୍ତ ଘଟିବାକୁ ଯାଉଅଛି। ଶେଷରେ କିଛି ଉପାୟ ମଧ୍ୟ ଜାଣିବା, ଯାହାକୁ ପାଳନ କଲେ ଆପଣଙ୍କର ଜୀବନ ସୁଖମୟ ବ୍ୟତୀତ ହେବ। ବନ୍ଧୁଗଣ, ମାର୍ଚ୍ଚ ମାସର ଆରମ୍ଭରେ ଗୁରୁଦେବ ବୃଷ ରାଶିରେ ଦ୍ୱାଦଶ ଘରେ ରହିବେ। ଆପଣଙ୍କର ଏକାଦଶ ଘରେ ରାହୁଦେବ ରହିବେ ଏବଂ ପଞ୍ଚମ ଘରେ କେତୁ ଗ୍ରହ ବିରାଜମାନ କରିବେ। ଦଶମ ସ୍ଥାନରେ ଶନିଦେବ ବିରାଜମାନ କରିବେ। ନବମ ସ୍ଥାନରେ ମକର ରାଶିରେ ଉଚ୍ଚରେ ମଙ୍ଗଳଦେବ ବିରାଜମାନ କରିବେ। ତା ସହିତ ଶୁକ୍ର ମଧ୍ୟ ଚଳନ କରିବେ। ପ୍ରଥମ ଭବିଷ୍ୟବାଣୀ ଆପଣଙ୍କ ପାଇଁ ଏହା ହେଉଛି କି ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ମାର୍ଚ୍ଚ ମାସରେ ନବମ ଘରେ, ପରେ ଦଶମ ଘରେ ଏବଂ ଆପଣଙ୍କର ଏକାଦଶ ଘରେ ବିରାଜମାନ କରିବେ। ମାର୍ଚ୍ଚ, ଏପ୍ରିଲ ଏବଂ ମଇ ଏହି 3 ମାସ ଭାଗ୍ୟ ଆପଣଙ୍କର ସପୋର୍ଟରେ ଅଛି। ତା ସହିତ ମଙ୍ଗଳ ମଧ୍ୟ ଉଚ୍ଚରେ ଅଛନ୍ତି ଆପଣଙ୍କର ନବମ ଘରେ। ଶୁକ୍ରଙ୍କ ସହିତ ମଙ୍ଗଳ ପୁଣି ଉଚ୍ଚରେ ଅଛନ୍ତି। ଏଥିପାଇଁ ବେଶୀ ସମ୍ଭାବନା ଅଛି କି ଭାଗ୍ୟ ଆପଣଙ୍କର ସାଥ ଦେବ। ଯେଉଁମାନଙ୍କର କର୍ମ ନାହିଁ ସେମାନଙ୍କୁ କର୍ମ ମିଳିବାରେ ବାଟ ମିଳିଯିବ, କିନ୍ତୁ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ବନ୍ଧୁଗଣ, ଏହା ଥିଲା ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟବାଣୀ। ଏବେ ଆଲୋଚନା କରିବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ରାହୁଦେବ ଆପଣଙ୍କର ଏକାଦଶ ଘରେ ରହିବେ ପୁରା ବର୍ଷ ସାରା। 18 ମାସ ପରେ ରାହୁ ଏକାଦଶ ଘରେ ଅଛନ୍ତି। ଶାସ୍ତ୍ର ଅନୁସାରେ ରାହୁ ଏକାଦଶ ଘରେ ବହୁତ ଭଲ ଫଳ ପ୍ରଦାନ କରିଥାନ୍ତି। ବୃଷ ରାଶି ପାଇଁ ଏହା ରାଜଯୋଗ କହିଲେ ଚଳେ। ରାହୁଦେବ ହଠାତ୍ ଆୟରେ ଉନ୍ନତି କିମ୍ବା ଲାଭରେ ଉନ୍ନତି ଆଣି ଦିଅନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଆପଣଙ୍କ ପାଇଁ ଭଲ ରହିବ। ରାହୁ ଏକାଦଶ ଘରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଆକସ୍ମିକ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ଇନକମ୍ରେ ଗ୍ରୋଥ୍ ହୋଇପାରେ ଏବଂ କହିବାକୁ ଗଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହା ବି ଥିଲା ତାହା ସବୁ ଦୂର କରିଦେବେ ରାହୁଦେବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ମନର ଇଚ୍ଛା ଯାହା ବି ସବୁ ଥିଲା ତାହା ସବୁ ଫୁଲଫିଲ୍ ହେବ। ତୃତୀୟ କଥା, ରାହୁଦେବ ଏକାଦଶ ଘରେ ରହିବା ହେତୁ କେତୁଦେବ ପଞ୍ଚମ ଭାବରେ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଘର ହେଉଛି ସନ୍ତାନର ଲଭ୍ ଲାଇଫ୍ର ଘର। ଆପଣଙ୍କର ଲଭ୍ ଲାଇଫ୍ରେ କନଫ୍ୟୁଜନ୍ କ୍ରିଏଟ୍ କରାଇ ପାରନ୍ତି କିମ୍ବା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବନି। 2024 ବର୍ଷରେ ପ୍ରେମ ସମ୍ପର୍କରେ ଅସନ୍ତୁଷ୍ଟ ଆସିପାରେ। ପୁଣି ରାହୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ଅଛି, ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପ୍ରେମ ଜୀବନରେ ଡିଷ୍ଟର୍ବାନ୍ସ ହୋଇପାରେ। ଚତୁର୍ଥ କଥା, ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ରହିବେ ପୁରା ଏପ୍ରିଲ ପର୍ଯ୍ୟନ୍ତ। ଗୁରୁ ଆପଣଙ୍କର ଏକାଦଶ ଭାବର ମାଲିକ। ଏପ୍ରିଲ ମାସ ପର୍ଯ୍ୟନ୍ତ ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ। ଏକାଦଶ ଘରର ମାଲିକ ଦ୍ୱାଦଶ ଘରେ ଆପଣଙ୍କର ସଡନ୍ ଖର୍ଚ୍ଚ ହୋଇପାରେ। ବୁଲାବୁଲିରେ ହେଉ ବା ପରିବାରରେ ହେଉ କିମ୍ବା ସାଙ୍ଗସାଥୀଙ୍କ ମଧ୍ୟରେ ହେଉ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଖର୍ଚ୍ଚ ଆପଣଙ୍କର ବଢ଼ିପାରେ, ନଚେତ୍। ଆପଣଙ୍କୁ କିଏ ଟଙ୍କା ଧାର ସୂତ୍ରରେ ମାଗିପାରନ୍ତି ଏବଂ ଆଗାମୀ ସମୟରେ ସେ ଆପଣଙ୍କୁ ସେହି ଟଙ୍କାକୁ ଫେରସ୍ତ ନ କରିପାରନ୍ତି। ଯଦି ଏହି ସମୟରେ କେହି ବି ଲୋକ ଆପଣଙ୍କୁ ଟଙ୍କା ଯଦି ମାଗୁଛନ୍ତି, ତେବେ ଦିଅନ୍ତୁ ନାହିଁ। ଗୁରୁଦେବ ଆପଣଙ୍କର ଦ୍ୱାଦଶରେ ରହି ଆପଣଙ୍କର ଷଷ୍ଠ ଭାବକୁ ଦେଖିବେ, ଅଷ୍ଟମ ଘରକୁ ଏବଂ ଆପଣଙ୍କର ଚତୁର୍ଥ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଗୁରୁଙ୍କର ଦୃଷ୍ଟି ଚତୁର୍ଥରେ ଆପଣଙ୍କର ସୁଖ ସୁବିଧାକୁ ବଢ଼େଇବ ଏବଂ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯାହା ବି ଆଗରୁ ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ପଞ୍ଚମ କଥା, ଗୁରୁଦେବ ମଇ ମାସରେ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ ଏବଂ ପ୍ରଥମ ଘରକୁ ଗୁରୁ ଆସିଲା ପରେ ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଆସିବ ଏବଂ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ ଏବଂ ଚନ୍ଦ୍ରମାଙ୍କ ଉପରେ ସିନିୟର ରହିବେ। ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ସପୋର୍ଟ କରିବେ। ଏକାଦଶ ଘରର ମାଲିକ ପ୍ରଥମ ଘରେ, ସେଥିପାଇଁ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ଗୁରୁଦେବ ଆପଣଙ୍କର କେନ୍ଦ୍ରରେ ଚଳନ କରିବେ। ଆପଣଙ୍କର ଖର୍ଚ୍ଚ ଉପରେ କଣ୍ଟ୍ରୋଲ ଆସିବ। ଏହା ଏକ ଭଲ ପରିବର୍ତ୍ତନ ଆପଣଙ୍କ ପାଇଁ। ଗୁରୁ ଯେତେବେଳେ ମଇ 1 ତାରିଖରେ ଆପଣଙ୍କର ପ୍ରଥମ ଘରକୁ ଆସିବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହା ସହିତ ଏକାଦଶ ଘରେ ରାହୁଙ୍କର ସ୍ଥିତି ଅର୍ଥରେ ଉନ୍ନତି ଆଣିବ। ଅର୍ଥ ସଞ୍ଚିତ କରାଇବାରେ ମଧ୍ୟ ଏହା ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଷଷ୍ଠ କଥା, ଷଷ୍ଠ ଘଟଣାଟି ଯାହା ଆପଣଙ୍କ ସହିତ ସୁନିଶ୍ଚିତ ଘଟିବ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ଆସିଲା ପରେ ଆପଣଙ୍କର ସପ୍ତମ ଭାବ ଉପରେ ତାଙ୍କର ଦୃଷ୍ଟି ରହିବ। ଦେବଗୁରୁ ବୃହସ୍ପତି ତାଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଭାବକୁ ଦେଖିବେ। ତେବେ ସପ୍ତମ ଘର ହେଉଛି ଆପଣଙ୍କର ପାର୍ଟନରସିପ୍ର ଘର। ଯଦି ଆପଣ ପାର୍ଟନରସିପ୍ର ବିଜନେସ୍ କରୁଛନ୍ତି ଏବଂ ଆପଣଙ୍କର ବୈବାହିକ ଜୀବନର ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଗୁରୁଙ୍କର ଦୃଷ୍ଟି ସପ୍ତମକୁ ଅଛି, ଆପଣଙ୍କର ପାର୍ଟନରସିପ୍କୁ ମଜବୁତ ବନେଇବ। ଯଦି କୌଣସି ପାର୍ଟନରସିପ୍ ବିଜନେସ୍ରେ ଆପଣ ଅଛନ୍ତି, ତାହେଲେ ଏହା ଆପଣଙ୍କର ବହୁତ ଭଲରେ ଚାଲିବ। ଉଭୟ ପାର୍ଟନରଙ୍କ ମଧ୍ୟରେ ବଣ୍ଡିଂ ବହୁତ ଭଲ ଭାବରେ ଚାଲିବ ଆଉ ବିଜନେସ୍ ବି ବହୁତ ଭଲରେ ଚାଲିବ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ବନିବ। ଆପଣଙ୍କୁ ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। ଯଦି ଆପଣଙ୍କ ଜୀବନସାଥୀଙ୍କ ସହିତ ମନମାଳିନ୍ୟ ଥିଲା, ତେବେ ତାହା ଦୂର ହୋଇଯିବ। ଗୁରୁଙ୍କର ଦୃଷ୍ଟିକୁ ଶୁଭ ବୋଲି ଧରାଯାଏ, ସେଥିପାଇଁ ଆପଣଙ୍କର ବୈବାହିକ ଜୀବନରେ ସୁଧାର ଆସିବ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ଆସିବ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ବହୁତ ଉନ୍ନତି କରିବେ। ସେମାନଙ୍କର ଡେଲି ଇନକମ୍ ବଢ଼ିବ। ଏହାପରେ ଗୁରୁଙ୍କର ଦୃଷ୍ଟି ନା କେବଳ ଆପଣଙ୍କର ସପ୍ତମ ଘର ଉପରେ ପଡ଼ିବ, ବରଂ ପଞ୍ଚମକୁ ମଧ୍ୟ ପଡ଼ିବ। ମଇ 2024ରୁ ଏପ୍ରିଲ 2025 ପର୍ଯ୍ୟନ୍ତ ଏହା ସନ୍ତାନ ପକ୍ଷକୁ ନେଇ ବହୁତ ଭଲ ଅଛି। ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ସନ୍ତାନକୁ ନେଇ କୌଣସି ଚିନ୍ତା ଅଛି, ତ ସନ୍ତାନକୁ ନେଇ କୌଣସି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଶିକ୍ଷା ମଧ୍ୟ ଆପଣଙ୍କ ପାଇଁ ମଜବୁତ ବନିବ ଏବଂ ମଇ ପରେ ଯାହା ବି ଏକ୍ଜାମ୍ ଅଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ମଇ ପରେ ଆପଣଙ୍କ ପାଇଁ ସୁନ୍ଦର ସମୟ ଅଛି। ଆପଣ ଯେକୌଣସି ବି ଏକ୍ଜାମ୍ ଦେବେ, ସେଥିରେ ଆପଣ ସଫଳତା ଲାଭ କରିବେ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ପଡ଼ିବ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ ଏବଂ ନବମ ଘର ହେଉଛି ଆପଣଙ୍କର ଭାଗ୍ୟର ଘର, ତା ସହିତ ପିତାଙ୍କର ଘର। ପିତାଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ବନିବ। ଅଷ୍ଟମ କଥା, ଶନିଦେବ ଆପଣଙ୍କର ଦଶମ ଘରେ ରହି ଶଶ ନାମକ ରାଜଯୋଗ ବନାଉଛନ୍ତି ଜୁନ୍ ମାସ ପର୍ଯ୍ୟନ୍ତ। 2024 ବର୍ଷଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ବହୁତ ମଜବୁତ ରହିବ, କାରଣ ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟର ଭାବର ଘର। ଶନିଦେବ ନିଜ ଘରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣଙ୍କର କ୍ୟାରିୟରକୁ ମଜବୁତ ବନେଇବେ, ଯାହାଫଳରେ ଆପଣ ଯେଉଁ ବି କାର୍ଯ୍ୟ କରିବେ ତାର ପ୍ରଶଂସା ହେବ। ଶନିଦେବ ଦଶମ ଘରେ କାମ କାର୍ଯ୍ୟକୁ ଟିକେ ଧୀର କରିପାରନ୍ତି, କାମରେ ଆଳସ୍ୟତା ଦେଖାଦେଇପାରେ, ତଥାପି ଆପଣଙ୍କ ପାଇଁ କାମ କାର୍ଯ୍ୟ ବହୁତ ଭଲ ରହିବ। ଶନିଦେବ ଆପଣଙ୍କୁ କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନବମ କଥା, ଶନିଦେବ ବକ୍ରି ହେବେ ଜୁଲାଇ ମାସରେ, ତାପରେ ନବମ ଘରର ଫଳ ଦେବେ। ନବମ ଘର ମାନେ ଆପଣଙ୍କର ଭାଗ୍ୟର ଘର। ନବମ ଘର ହେଉଛି ମକର ରାଶିର। ନବମ ଘରକୁ ବା ଭାଗ୍ୟକୁ ଏଠାରେ ମଜବୁତ ବନେଇବେ ଶନିଦେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏହିସବୁ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୁଲାଇ ପରେ ସମୟ ଆପଣଙ୍କର ବହୁତ ଭଲ ରହିବ। ଶନିଦେବ ବକ୍ରି ଚଳନ କଲା ପରେ ବଡ଼ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଅନଲାଇନ୍ କାମ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ମାନ ସମ୍ମାନରେ ଟିକେ କମି ହୋଇପାରେ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘର ଉପରେ ପଡ଼ିବ। ଆପଣ ଯଦି ଏହି 2024 ବର୍ଷରେ କିଛି ସମ୍ପତ୍ତି ଯଦି କ୍ରୟ କରୁଛନ୍ତି, ତେବେ ବୁଝି ବିଚାରିକି କରନ୍ତୁ। ତରବର ହୋଇ କୌଣସି କାମ କରନ୍ତୁ ନାହିଁ, ଆପଣଙ୍କର ଲସ୍ ହୋଇପାରେ, ନଚେତ୍ ସାମ୍ନାବାଲା ଆପଣଙ୍କୁ ବୋକା ବନେଇ ପାରନ୍ତି। ଦଶମ କଥା, ସୂର୍ଯ୍ୟଦେବ ଏପ୍ରିଲ 14 ଠାରୁ ଉଚ୍ଚରେ ରହିବେ, ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ। ଆପଣଙ୍କର ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଭାବରେ ରହିବେ, ଉଚ୍ଚରେ ରହିବେ। ସୁଖ ସୁବିଧାକୁ ନେଇ ଏହି ସମୟ ଅତ୍ୟନ୍ତ ଭଲ ଅଛି। ନିଜ ପାଇଁ ଆପଣ କିଛି ଭଲ ଡିସିସନ୍ ନେଇପାରନ୍ତି, ଯେମିତିକି ଗାଡ଼ି କିଣିବା, ଘର କିଣିବା, ଜମିବାଡ଼ି କ୍ରୟ କରିପାରନ୍ତି। ସୂର୍ଯ୍ୟଦେବ ଉଚ୍ଚକୁ ଚଳନ କଲା ପରେ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏମ୍ଏନ୍ସି କମ୍ପାନୀରେ କାମ କରୁଥିଲେ ବିଦେଶ ଯିବା ପାଇଁ ଗତିବିଧି ବଢ଼ିପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ତେବେ ବନ୍ଧୁଗଣ, ଏହା ହେଉଛି 10 ଗୋଟି ମହା ଭବିଷ୍ୟବାଣୀ ଯାହା ଆପଣଙ୍କ ସହିତ ନିଶ୍ଚିନ୍ତ ଘଟିବ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟହ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ।